ଆଜି ଆମ ସହିତ ଜଣେ ଏଭଳି ବ୍ୟକ୍ତିତ୍ୱ ଅଛନ୍ତି ଯିଏ ତାଙ୍କ ନିଜ ଅଞ୍ଚଳକୁ ଗୌରବାନ୍ୱିତ କରିବା ସହିତ ସେ ଜଣେ ପ୍ରଥମ ମହିଳା ଲେଖିକା ଭାବରେ ସାନ୍ତାଳୀ ଭାଷାରେ ପୁସ୍ତକ ରଚନା କରି ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ତେବେ ସିଏ କେହି ନିଅନ୍ତି, ସେ ହେଉଛନ୍ତି ଦମୟନ୍ତୀ ମିଶ୍ରା। ମ୍ୟାଡ଼ାମ ଦମୟନ୍ତୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ ଆଜି ଆପଣ ବାଲେଶ୍ୱରରେ ପହଞ୍ଚନ୍ତି, ଗୋଟିଏ ବିଶେଷ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, କେମିତି ଲାଗୁଛି? ଏଇ ଯେଉଁ ବିଶେଷ କାର୍ଯ୍ୟକ୍ରମ ସାଂସଦ ମହାକୁମ୍ଭ ଖେଳ ମହାକୁମ୍ଭ ଏଇଥିରେ ଯୋଗ ଦେଇ ମୁଁ ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି। କାରଣ ବାଲେଶ୍ୱର ମାଟିରେ ଏହା ପ୍ରଥମ ଥର ପାଇଁ ଏଭଳି ପ୍ରୋଗ୍ରାମ ହେଉଛି, କାର୍ଯ୍ୟକ୍ରମ ହେଉଛି। ଏହା କେବଳ ବାଲେଶ୍ୱର ନୁହଁ, ଆମର ପଡ଼ୋଶୀ ମୟୂରଭଞ୍ଜ ବା ଓଡ଼ିଶାର ସମସ୍ତଙ୍କୁ ଏହା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଖେଳାଳିମାନଙ୍କୁ ଉତ୍ସାହିତ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଦେଖନ୍ତୁ, ଖେଲୋ ଇଣ୍ଡିଆ କଥା କୁହନ୍ତୁ କିମ୍ବା ସାଂସଦ ଖେଳ ମହାକୁମ୍ଭ କଥା କୁହନ୍ତୁ, ଯେଉଁ ଗ୍ରାମାଞ୍ଚଳର ଖେଳାଳିମାନେ ରହିଥିବେ ତାଙ୍କର ଯେଉଁ ଉତ୍ସାହ ଥିଲା ଯେ ତାଙ୍କ କଳା ପ୍ରଦର୍ଶନ କରିବେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ, ଇଏ ଗୋଟିଏ ମାଧ୍ୟମ ନିଶ୍ଚିତ ଭାବେ ପାଲଟିବ। ଇଏ ନିଶ୍ଚିନ୍ତ ଭାବରେ ଗୋଟେ ମାଧ୍ୟମ, ଏବଂ ମୁଁ ଯାହା ଆଜିର ଏଇ କାର୍ଯ୍ୟକ୍ରମ ଭିତରେ କେନ୍ଦ୍ର ଖେଳମନ୍ତ୍ରୀ ଅନୁରାଗ ଠାକୁରଙ୍କ ପାଖରୁ ଯାହା ଶୁଣିଲି, ଇଏ ସବୁ ବ୍ୟବସ୍ଥା ବ୍ଲକ ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏଭଳିକି କେନ୍ଦ୍ର ସ୍ତର ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରାଯାଇଛି। ଏଥିରେ ଖେଳାଳିମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଏବଂ ଖେଳକୁ ନିଜର ଜୀବନ ଭାବରେ ସେମାନେ ଗ୍ରହଣ କରିବେ, ଏବଂ ଏହାଦ୍ୱାରା ମଧ୍ୟ ସେମାନେ ଦେଶ ଏବଂ ଜାତିର ଗୌରବ ମଧ୍ୟ ବଢ଼ାଇବେ। ପାଠ ପଢ଼ିଲେ ଯେ କେବଳ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇପାରିବ, ନାଁ କମେଇ ପାରିବ, ଜୀବିକାର୍ଜନ କରିପାରିବ, ସେ କଥା ବର୍ତ୍ତମାନ ନାହିଁ। ବର୍ତ୍ତମାନ ଯେକୌଣସି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ଖେଳକୁଦ ହେଉ, ନାଚ ଗୀତ ହେଉ, ଏହାରି ମାଧ୍ୟମରେ ମଧ୍ୟ ପିଲାମାନେ ବା ଯୁବପିଢ଼ିମାନେ ନିଜକୁ ପ୍ରତିଷ୍ଠିତ କରିପାରିବେ। ମ୍ୟାଡ଼ାମ ଦେଖନ୍ତୁ, ଶେଷ ପ୍ରଶ୍ନ ଆପଣଙ୍କ ରହିବ ଯେ ଆପଣ ସାହିତ୍ୟରେ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି, ଆପଣ ଦେଖୁଥିବେ ଯେ ଆମର ଯେଉଁ ଉପାନ୍ତ ଅଞ୍ଚଳଗୁଡ଼ିକ ଅଛି, ଯେଉଁ ଅଞ୍ଚଳରେ ଭାଷା ସାହିତ୍ୟକୁ ନେଇକି ଟିକିଏ ଅସୁବିଧା ରହିଛି, ବା ଆପଣ ଦେଖିଥିବେ ମୟୂରଭଞ୍ଜର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଓଡ଼ିଆ ଭାଷାକୁ ଟିକିଏ ପ୍ରାଧାନ୍ୟ ଦିଆଯାଉନାହିଁ, ଏ ବାବଦରେ ଆପଣ କ'ଣ କହିବେ? ଓଡ଼ିଆ ଭାଷାରେ ତ ଭାଷା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ସେ କାର୍ଯ୍ୟକ୍ରମ କେବଳ କାର୍ଯ୍ୟକ୍ରମ ଭିତରେ ହିଁ ସୀମିତ ରହୁଛି। ପ୍ରକୃତରେ ଆମକୁ ଯଦି ଓଡ଼ିଆ ଭାଷା ବଞ୍ଚାଇବାକୁ ପଡ଼ିବ, ତାହେଲେ ଓଡ଼ିଆଙ୍କ ମୁହଁରେ ଏ ଭାଷା କଥିତ ହେବା ଉଚିତ। କାରଣ ଯେଉଁ ମାଟିରେ ମୁଁ ଛିଡ଼ା ହୋଇଛି, ବ୍ୟାସକବି ଫକୀରମୋହନଙ୍କର ମାଟି, ଭାଷା ହିଁ ଜୀବନୀ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷା ହିଁ ନ ସେ ଜାତି ବର୍ବର। ତେଣୁ ଆମର ଯେଉଁ ବର୍ତ୍ତମାନ ଗତିପଥ ଏଭଳି ଭାବରେ ହେଇଛି, ଆସ୍ତେ ଆସ୍ତେ ନିଜ ମାତୃଭାଷାକୁ ଆମେ ଅବହେଳା କରୁଛେ। ଆମର ଯେକୌଣସି କାର୍ଯ୍ୟକ୍ରମ ହେଉ କିମ୍ବା ପିଲାମାନେ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ସେତେବେଳେ ସେମାନେ ପ୍ରତ୍ୟେକ କଥାରେ ଇଂରାଜୀ ଏବଂ ହିନ୍ଦୀ ଶବ୍ଦର ପ୍ରୟୋଗ କରୁଛନ୍ତି, ଏହା ହେବା ଉଚିତ ନୁହଁ। ଏଥିପାଇଁ ଅଭିଭାବକମାନେ, ପିତାମାତାମାନେ ଏମାନେ ନିଶ୍ଚିତ ଭାବରେ ସଚେତନ ହେବା ଆବଶ୍ୟକ। ପ୍ରଥମେ ଆମ ପିଲାକୁ ଆମ ମାତୃଭାଷା ଶିଖାଇବା, କାରଣ ମାତୃଭାଷାରେ ଯେ ଶକ୍ତି ଅଛି ତାହା ଅନ୍ୟ ଭାଷାରେ ନାହିଁ। ଯିଏ ମାତୃଭାଷାରେ ଯେତିକି ଶକ୍ତିଶାଳୀ ହେବ, ଭାରତର ଯେକୌଣସି ଭାଷାକୁ ମଧ୍ୟ ସେ ସେଭଳି ଭାବରେ ଆୟତ୍ତ କରିପାରିବ। ତେଣୁ ଆମ ମାତୃଭାଷାକୁ କେବଳ ଯେ ଆମେ ଆଲୋଚନା ଚକ୍ର ମାଧ୍ୟମରେ ସୀମିତ ରଖିବା ସେ କଥା ନୁହଁ, କିଭଳି ଭାବରେ ଆମର ଗ୍ରାମାଞ୍ଚଳରେ ଯେଉଁମାନେ ରହିଛନ୍ତି, ଉପାନ୍ତ ଅଞ୍ଚଳରେ ଯେଉଁମାନେ ରହିଛନ୍ତି, ବା ସେପଟେ ଆମର ସିଂଭୂମ ଜିଲ୍ଲାରେ ଯେଉଁମାନେ ସବୁ ରହିଛନ୍ତି, ସେମାନେ କିଭଳି ଭାବରେ ନିଜ ମାତୃଭାଷାକୁ ଆୟତ୍ତ କରିବେ, ତାଙ୍କ ପାଇଁ ସେସବୁ ସହଯୋଗ କିପରି ପାଇପାରିବେ, ପୁସ୍ତକ କିଭଳି ପାଇପାରିବେ, ଶିକ୍ଷକ କିଭଳି ପାଇପାରିବେ, ଏସବୁର ଯଦି ବ୍ୟବସ୍ଥା ହୁଅନ୍ତା, ତାହେଲେ ଆମ ମାତୃଭାଷା ଆହୁରି ସମୃଦ୍ଧ ହୁଅନ୍ତା। ମୟୂରଭଞ୍ଜ ଜିଲ୍ଲାରେ ମ୍ୟାଡ଼ାମ ପ୍ରେସିଡେଣ୍ଟ ମଧ୍ୟ ପୂର୍ବରୁ ଯେତେବେଳେ ରାଜ୍ୟପାଳ ଥିଲେ, ସିଏ ମଧ୍ୟ ବହୁତ ପ୍ରଚେଷ୍ଟା କରିଛନ୍ତି ଯେ କିଭଳି ଭାବରେ ସିଂହଭୂମିରେ ଓଡ଼ିଆ ଭାଷାକୁ ଆହୁରି ଅନେକାଂଶ ଲୋକଙ୍କ କତିରେ ପହଞ୍ଚାଇବା ପାଇଁ। ଆପଣ ଯେଉଁ କଥା କହୁଥିଲେ ଯେ ପ୍ରଚାର ନ କରିକି ଗ୍ରାଉଣ୍ଡ ସ୍ତରରେ ଯେଉଁ ଯୁବପିଢ଼ିଙ୍କ ନିକଟରେ ପହଞ୍ଚାଇବା ପାଇଁ, ଯେତେବେଳେ ଓଡ଼ିଶା ଭାଷା ଆଧାରରେ ଗଠନ କରାଗଲା, ଭାଷାକୁ ଯୁବପିଢ଼ିମାନେ କେଉଁଠି ନା କେଉଁଠି ଓଡ଼ିଆ ଭାଷା ପ୍ରତି ମନୋବୃତ୍ତି ଦେଖାଉନାହାନ୍ତି, ସବୁଠି ଇଂରାଜୀ ପ୍ରଚଳନ ହେଉଛି, ସରକାରୀ ସ୍ତରରେ ଟିକିଏ ପ୍ରାଧାନ୍ୟତା କମିଯାଉଛି କି ମ୍ୟାଡ଼ାମ? ସରକାରୀ ସ୍ତରରେ ପ୍ରାଧାନ୍ୟତା କମିଯାଉଛି କହିଲେ ତ ହେବ ନାହିଁ,
किंतु सरकारी शिक्षक मानंकु विद्यालय मानंकरे जेभळी भाबरे विभिन्न कार्यरे नियोजित करा जाउछि से माने प्रकृतरे जो शिक्षयित्री शिक्षादात्री से समयटाकु से माने पाइ पारु नाहंती पिला मानंकर जो ओ भाषा प्रति से मानंकु खेळ माध्यम रे जे भळी हेई पारिबो कथा माध्यम रे वक्तृता माध्यम रे किभळी भाव रे भाषा को प्रचार प्रसार करा हेई पारिबो बा पिला माने किभळी ताको भलो पाई परिबे सेथि पई से माने प्रकृत रे समय पाउ नाहंती तणो शिक्षक मानंकु शिक्षयित्री मानंकु जदि पिला मानंकु पढेबा पई समय दिया जाए ताले निश्चित भाव रे मातृभाषा आमे आगो को नेई पारिबा कारण आमे प्राथमिक स्तर रु हमको आरंभ करबा पई पडिबो से प्राथमिक स्तर जदि पिलाटे निज भाषा सिखुचे ताले निश्चित भाव रे केवल भाषा न होए से निज देश पई निज जाति पई तार गोटे कर्तव्य बोध रहिसि बोले से अनुभव करियो जे युवा पीढ़ी को कोन कहबो ओडिसा रो युवा पीढ़ी जो माने वर्तमान समय रो भाषा को ऊपर निर्भर कर जो माने पाठ पढुछन से मानको आपण कोन कहि अढैटा बेले आमे आरंभ करिवो तण से माने लांच ओडिसा रो युवा पीढ़ी माने प्रथम तो निज भाषा को से माने भलो पांतु निज भाषा माध्यम रे मध्य विभिन्न कार्यक्रम रहिछि निज भाषा को सरकारंकर जो योजना रहिछि से योजना माध्यम रे किभलि भाव रे से माने निज भाषा को अपनार करे रोजगारक्षम हेइ परिबे से सब चिंता करबा उचित कारण मयूरभंज हो किंबा बालेश्वर हो जेतिकि सब दर्शनीय स्थान मान रहिछि एवं जो विद्यालय गुड़िक सब रही तारे माध्यम रे से माने जदि सरकार जहाँ प्रस्तुत करछंती उपयोग करा जाई परिबो प्रयोग करा जाई परिबो से माने भी रोजगारक्षम हेबे एवं तत्सहित भाषा मध्य समृद्ध हेबो भाषा जे केवल खाली एठी केवल जे ओडिया भाषा अछि से कथा नहो एठी अनेक आदिवासी भाषा भी रहिछि तेणु ओडिया भाषा एवं आदिवासी भाषा भितर गोटे संजोग सेतु तैयारी करा जाउ गोटे संजोग सेतु तैयारी करा जाउ गोटे अनुवाद माध्यम रे हेई पारिबो किंबा जोगाजोग माध्यम रे हेई पारिबो ए सब पुस्तक को भी तैयारी कले जो अण ओडिया भाषी अछंती आदिवासी भाषा भाषी माने अछंती से माने मध्य एथि पई आग्रह प्रकाश करिवे कारण बेसी पिला आमर बीपीएल पिला आदिवासी पिला ही सरकारी विद्यालय रे पाठ पढंती एवं से माने ही मातृभाषा को एक रकम सुरक्षा दउछंती बाकी बड़ बड़ियांकर जो ऑफिसर माने सब आमर अछंती से माने समस्त केंद्रीय विद्यालय रे पढिबे के कन्वेंट स्कूल रे पढिबे से माने ओडिया भाषा को सुरक्षा दे पारिबे नाही ओडिया युव छात्र माने एतिकी मन रखि थांतु ओडिया भाषा रे मध्य से माने आईएएस ऑफिसर हेई पारिबे आमे अनेक उदाहरण एभळी भाव रे देखिछु तेनु आमे भाषा को आगो भलो पाइबा भाषा को भलो पाइबा सहित आमर जाति को भलो पाइबा देश को भलो पाइबा एवं भाषा माध्यम रे मध्य आमे निजो को ओ आगो को नै परिबा निज जीवन रे ताकु प्रयोग कले आम निश्चित भाव रे उपकृत होई परिबो थैंक यू देखंतु ये थिले डॉक्टर पद्मश्री दमयंती बेसरा थिले ते तांको सहित आमे आलोचना करथुलु जे किभळी भाव रे ओडिया भाषा को नै कि जो अंचल गुडी को रहिछि बिछिना अंचल रे सेठी किभळी सुदृढ़ करा जाई परिबो प्रत्येक ती युवपीढ़ी को निकट रे आजिका समय रे किभळी भाव रे ये भाषा ओडिया भाषा को अधिक गुरुत्व दिया जाई परिबो से दिगरे से मध्य युवपीढ़ी को आह्वान करथुले बालेश्वरु भिडियो जर्नालिस्ट ज्ञानरंजन सहित संजय कुमार महालिक अर्गस न्यूज। जदि आपणको आम भिडियोटी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।